ଜଣେ ବ୍ୟକ୍ତି ବ୍ରହ୍ମପୁର କଟକ ଡକ୍ଟର ଫେରାଇ ଦେଲେ, ସିଏ ଆଉ ହେବନି ବୋଲି, ତାଙ୍କର ଆଉ ଜୀବନ ଆସିବନି କହି ଆଣି ହନୁମାନଙ୍କ ଠି ଗୁହାରିଆ ପକାଇବାରୁ ତାଙ୍କର ଏବେ ବର୍ତ୍ତମାନ ସିଏ 20 ବର୍ଷ ଏଇ ଦାଣ୍ଡରେ ଭ୍ରମଣ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଏଇ ହରେ ଓଁ ମନୋଜବମାରୁତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। କୁଞ୍ଜନ୍ତଂ ରାମ ରାମେତି ମଧୁରା ମଧୁରାକ୍ଷରଂ ଆରୁହ୍ୟ କବିତା ଶାଖା ବନ୍ଦେ ବାଲ୍ମୀକୋକିଳଂ ଆପତାରମହତାରଂ ଦାତାରଂ ସର୍ବସମ୍ପଦଂ ଲୋକାଭିରାମ ଶ୍ରୀରାମ ଭୂୟୋ ଭୂୟୋ ନମାମ୍ୟହଂ। ଭର୍ଜନ ଭବିଜାନ ମର୍ଜନ ସୁଖ ସମ୍ପଦಂ ତର୍ଜନ ଯମଦୂତାନା ରାମ ରାମେତି ଗର୍ଜନଂ ରାମ ରାମେତି ଗର୍ଜନଂ ରାମ ରାମେତି ଗର୍ଜନଂ। ଏଇଠି ଯେତେବେଳେ ଶହ ଶହ ଲୋକ ହଇଜାରେ ବା କଲରାରେ ମୃତ୍ୟୁବରଣ କରୁଥିଲେ, ସେତେବେଳେ ଜଣେ ସାଧୁ ଆସି କହିଲେ, ତୁମ ଗାଁରେ ଯଦି ହନୁମାନ ମୂର୍ତ୍ତି ସ୍ଥାପନ କରାଯିବ, ତାହେଲେ ଆଉ କେହି କଲରାରେ ବା କିମ୍ବା ହଇଜାରେ ମୃତ୍ୟୁବରଣ କରିବେ ନାହିଁ। ଏଣୁ ସମସ୍ତ ବୃଦ୍ଧମାନେ ବସି ତାକୁ ଗୋଟେ ସମାଧାନ କରି କେଉଁଠି ବସାଇବା ହନୁମାନ କହିବାରୁ ସେ ସାଧୁ କହିଲେ, ନାହିଁ, ଏଇଠି ଯେଉଁ ଗାଁ ମଝିରେ ଗୋରୁ ବାନ୍ଧା ହେଉଛି ଖୁଣ୍ଟୁଟା, ଖଇର ଖୁଣ୍ଟୁଟା, ସେଇଠି ହନୁମାନଙ୍କର ଆବିର୍ଭାବ ହୋଇଅଛନ୍ତି। ଏଣୁ ତାଙ୍କୁ ସେଇଠି ଏକା ପୂଜା ସ୍ଥାପନା କରାଯିବ। ଏଣୁ ସେ ସାଧୁ ସେଇ ଖଇର ଖୁଣ୍ଟୁକୁ ନ୍ୟାସ କରି, ଜୀବନ୍ୟାସ ଦେଇ ସେ କେଉଁଆଡ଼େ ଚାଲିଗଲେ, ତାଙ୍କର ପତ୍ତା ମିଳିଲା ନାହିଁ। ଏଣୁ ଗ୍ରାମର କହିଲେ ଯେ ମଙ୍ଗଳବାରକୁ ମଙ୍ଗଳବାର ଏଇ ହନୁମାନଙ୍କଠି ଭୋଗ ଚୂଡ଼ା ଆଶା କରିବ 8 ଦିନ ଥରେ। କାଳକ୍ରମେ ଲୋକଙ୍କର ଯେତେବେଳେ ଆର୍ଥିକ ସ୍ଥିତି ଆସିଲା, ପ୍ରତିଦିନ ଠାକୁରଙ୍କର ଭୋଗ ଲାଗି ହେଲା ଏବଂ ପ୍ରଭୁଙ୍କର ନୀତି ନିୟମ ସବୁ ବଦଳିଗଲା। ଏଇଠି ଛାମୁଣ୍ଡିଆ ହେଇକି ଥିଲା, ଚାରିକାନି ଚାଞ୍ଚ ବାଡ଼ ହେଉଥିଲା, ରଖା ହେଇଥିଲା। ପ୍ରଭୁଙ୍କର ମନ୍ଦିର ତ ଉପରେ ଛାତ ପଡ଼ିବ ନାହିଁ, ଏଣୁ ତାଙ୍କୁ ପାଚେରୀ କରି ଏଣୁ ଚାରିକାନି କାନ୍ଥ ଦିଆଗଲା ଏବଂ ଯେମିତି ଆଗରୁ ଛାମୁଣ୍ଡିଆ ମଧୁବନ ହୋଇଥିଲା, ସେମିତି ଛାମୁଣ୍ଡିଆ ଉପରେ ଠାକୁରଙ୍କର ଅଛି। ଠାକୁର ସେଇ ଗଛ ତଳେ ବିରାଜମାନ କରିଛନ୍ତି। ଯାହାର ଯାହା ମାନସିକ ଶୀଘ୍ର ପୂର୍ଣ୍ଣ କରନ୍ତି ପ୍ରଭୁ। ଜଣେ ବ୍ୟକ୍ତି ବ୍ରହ୍ମପୁର କଟକ ଡକ୍ଟର ଫେରାଇ ଦେଲେ, ସିଏ ଆଉ ହେବନି ବୋଲି, ତାଙ୍କର ଆଉ ଜୀବନ ଆସିବନି କହି ଆଣି ହନୁମାନଙ୍କ ଠି ଗୁହାରିଆ ପକାଇବାରୁ ତାଙ୍କର ଏବେ ବର୍ତ୍ତମାନ ସିଏ 20 ବର୍ଷ ଏଇ ଦାଣ୍ଡରେ ଭ୍ରମଣ କରୁଛନ୍ତି। ଏଇ ହନୁମାନଙ୍କ ଦୟା ଲାଗି ଯିଏ ଡକ୍ଟର ଫେରାଇ ଦେଇଥିଲେ, ସେଇ ପିଲା ଆଜି 20 ବର୍ଷ ବୁଲୁଛନ୍ତି। ଉଦାହରଣ ସ୍ୱରୂପ ଚିଲିଖମାର ଦଣ୍ଡନାଟ ଆସି ନାଚୁଆମାନେ ଠାକୁରଙ୍କ ପଛପଟେ କରି ବସିଥିଲେ। ବସିବା ସମୟରେ ଆମ ପିତା ଆସି କହିଲେ ଯେ ତୁମେ ବର୍ତ୍ତମାନ ସାଇଡ଼ ହୁଅ, ଠାକୁରଙ୍କ ପଣା ଭୋଗ ଲାଗି ହେବ। ସେ କହିଲେ, ଓ ଆମ ଦଣ୍ଡ ମହାପୁଠୁ ତୁମ ମହାପୁଟା ବଡ଼ ହେଇଯାଉଛି କହିବାରୁ, ଗର୍ବ କରିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ଧକିଆ ମାରିଦେଲେ। ମାରିବା ପରେ ସିଏ ଚେତା ବେହୋସ ହୋଇଗଲେ। ବେହୋସ ହୋଇଯିବା ପରେ ଯାଇ ହନୁମାନ ଯେତେବେଳେ ସନ୍ଧ୍ୟା ତାଙ୍କର କାଳିକା ପ୍ରସନ୍ନ ହେଲା, ସେ କହିଲେ, ତୁମ ମହାପୁରୁ ବଡ଼ ପରା, ମୋ ପାଖକୁ କାହିଁକି ଆସୁଛ? ଯ ତୁମ କାଳିକି କୁହ। ଏଣୁ ହେଇପାରିଲାନି। ତାକୁ ଆଣି ଏଇଠି ଆଉ ଥରେ ଗୁହାରିଆ ପକା ହେଲା। ଝୁଣା ଧୂପ ଦଣ୍ଡୁଆ ମାନେ ମାରିବାର 2 ଘଣ୍ଟା ପରେ ସେ ଚେତା ଆସିଲା। ଏଣୁ ସେଇ ଦିନଠାରୁ ଚିଲିଖମା ଦଣ୍ଡ ଯେଉଁଠି ବାଦ ପଡ଼ିବ କିମ୍ବା ଯେଉଁ ପ୍ରତିଦିନ ଯେଉଁଦିନ ଉଠିବେ, ପ୍ରଥମରେ ଆସି ହନୁମାନଙ୍କ ଭୋଗ ଲାଗି କଲା ପରେ ତାଙ୍କ ଦଣ୍ଡଯାତ୍ରା ଆରମ୍ଭ କରନ୍ତି। ଏଣୁ ଅନେକ ଭକ୍ତଙ୍କର ଅନେକ ମାନସିକ ପୂର୍ଣ୍ଣ କରନ୍ତି ପ୍ରଭୁ। କେହି ମଧ୍ୟ ଏଇଠୁ ନିରାଶରେ ଫେରି ନାହାନ୍ତି। ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିଛନ୍ତି। ସେଇ ହନୁମାନଙ୍କ ଲାଗି ଆଜି ଯେ ଗାଁ ସୁନାମ ଧନ ଅର୍ଜନ କରୁଛନ୍ତି। ପ୍ରତିବର୍ଷ ଯାତ୍ରା ମହୋତ୍ସବ କରୁଛନ୍ତି। ପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ନଗର ଭ୍ରମଣ କରନ୍ତି ଏବଂ ମକର ଭୋଗ ହୁଏ, ପଣା ଭୋଗ ହୁଏ। ମେଷ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତିଦିନ ପଣା ଭୋଗ କରାଯାଏ ଏବଂ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଗରୁ ଆମ ଅଜା ପୂଜା କରୁଥିଲେ। ଅଜା ପରେ ଆମ ବାପା ପୂଜା କଲେ। ଆମ ବାପା ପରେ ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇ ମୋତେ 65 ବର୍ଷ ହେଲାଣି, ମୁଁ ମଧ୍ୟ ପୂଜା କରୁଅଛି।